भाई हूँ रोसे तेणुक मु ब्लॉग करी तो आम जाऊँ बिका गोटे जिन देखा तुमको आई सौदा किणा हम घर गले भोजी हम आउ फीस्ट हम आज मामू घर आई सौदा ना सौदा नहीं जी किणा सर बिरियानी मसला सब किणा सर रखीद ब्यागे साइकल आई साइकल आई जा काकुड़ी नहीं गली काकुड़ी ए काकुड़ी रखीद बाहर जा आम से देखा मुझे आज रोसे करी वीडियो को स्किप करतुनि लास्ट जाए देखु लाइक और सब्सक्राइब कर दिंतु एवं बाहर जावा मामू रही बैग खसला फाइनाली मुझे मामू घर पाखापाखि गले मामू घर पहुँचे मामू घर आज करी निजे करी रोसईटा को चल मुझे फाइनाली पहुँच जाए मामू घर आनु गाधेनी पाधेनी बस मोबाइल देखी पारे आई सोना देखिए सब मैंने चाखना जो जिस आई ठंडा दुईटा कुरकुरी कुरकुरी केटा गणी कहूनु कुरकुरी बिंगो दे मेरे आई 6टा 6 हार आउ सोया स्टिक गोटे मुझे मो भाई आउ कौन कौन पकन तो पकन कौ पकन सेगुड़ा नहीं देखिए ये भी आनी सोया चिप्सटा थे खा तापर जानबू कौटा बेकार कौटा भल थे खा जानबू मामू घर फिस्ट कले ये सुविधा कौन सी जिस असुविधा कर्ता धर्ता ऑफ आवर फीस्ट मिस्टर सूर्य प्रताप ओझा इज द रोसैया ना भाई कुकर बिरयानी कुकर ए बस सी काटुची कौन काटुची कौच छड़ौची यही रसुण को देखते सुंदर सुंदर रसुण हाय आज भाई हूँ रोसे तेणुक मु ब्लॉग करी तो आम जाऊँ बिका गोटे जिन देखा तुमको यही जिनसटा यहाँ हूँ चुली आमर आज ये रोसे कड़े ये हूँ जाती जे कि चुली फिनिशिंग काम भी सबू तार से काठ आठ सब नहीं कि खाली 4टा बेले खेलिया नदी भितर थे सब काम करती काठी हम सब काम ना हाई कर जी भाई ब्लॉग रे हाय मट्टू ए मट्टू जाऊँगी रोसे पाखक जो चिकेन हम से चिकेन खाइबा एंड से बसी बसिकी आमको देखु सेपड़ को से सब चलती कम जो खोल ठिया मट्टू काम चलती भाई ये हसुची कहीं सीरियल भल लगुनि कि मो फेवरेट सीरियल तो चलती ये चिकन मेरे मन को जी न देखिए जाकि देख जल्दी स्टार प्लस सीरियल बहुत बढ़िया सीरियल ना यही सीरियल स्टार प्लस फेवरेट सीरियल ए मामा तार बसिकी पियाज काटे चलती बड़ आम सब जिनस आनिकी दौची मामा को आदि ये रोसे करने की व्यस्त भाई ये से रसुण तार काटुची तो तार सरू
ମିଛ କଥା ପୁରା ମିଛ କଥା ଏତିକି ରସୁଣ ମାତ୍ର ବାହାର କରିଛି ସିଏ ଏତିକି ରସୁଣରେ ତାହେଲେ ଇଏ ଏଇ ସବୁ ଜିନିଷରେ ଆମର ଏବେ ମସଲା ହବ ମସଲା ତିଆରି ହବ ଚାଲିଛି କଟାକଟି ପିଆଜ ଆଉଟ୍ କଟା ହବ ଏ ରୋଷେଇ ଏଠି ଚାଲିଛି ତାର କେତେବେଳେ କହୁଛି ଆଉ ଟିକେ ପିଆଜ କଟା ଛଣା ତେଲରେ ମସଲାଟାକୁ ଆଉ ଯିବା ମସଲାଟା ବାଟି ଦେଇକି ହେଲା ମସଲା ବଟା ତାହେଲେ ଚିକେନ ମ୍ୟାରିନେଟ୍ ଦେଖିଦେବା ଚିକେନଟା କେମିତି ଆସିଯାଇଛନ୍ତି ଆଉ ଆମର ବିଲେଇ ବିଲେଇର ବହୁତ ଇଏ ଅଛି ସେଥିପାଇଁ ମୋ ବିଲେଇ ଅଛି ତେଣୁ କରି କହ ଦେଖିପାରୁଛେ ଚିକେନ ଆମର ପୁରା ମ୍ୟାରିନେଟ୍ ହେଇଯାଇଛି ଆଉ ବଢ଼ିଆ ବାସ୍ନା ବି ଆଉଛି ଚିକେନ ଦେହରୁ ମାନେ ମ୍ୟାରିନେଟ୍ ହେଇକି ଏମିତି ବାସ୍ନା ଆଉଛି ଆହୁରି ଚିକେନ କଷା ହେଲେ କେମିତି ଲାଗିବ ଆଉ ବାସ୍ନା ଆମେ ଦେଖିପାରୁଛୁ ମସଲା ଗୋଟାଏ ବୋଲି ମତେ ପାଇଛି ତ ଯୋଉ କ୍ୟାମେରାମ୍ୟାନ ସେଇଥିପାଇଁ କି ଅଧିକ ଗପୁଛି ସାନ ପାଇଁ କଢ଼େଇ ବସି ସାରିଲାଣି ଏଠି ଆମର ଫିଷ୍ଟ ହବ ଆଉ ଚୁଲି ଜଳି ସାରିଲାଣି ଆଉ ଆମ ଇଆର ପ୍ରେସିଡେଣ୍ଟ ଆଦି ଯିଏକି ସେ ଠିଆ ହେଇକି ଦେଖୁଛନ୍ତି ମାଇଁ ଏବେ ଚୁଲି ଲଗାଉଛନ୍ତି ତାପରେ କିଛି କାମ କରୁନି ଖାଲି ନାକୁ ରୋଷେଇଆ ହେଇଛି ସବୁ କାମ ଆଜି ମାମା ଭାରିକା କରିବେ ନିଶ୍ଚିନ୍ତ ଭାବରେ ହଉ ଆମ ଗାଈକୁ ୟା ନା ହଉଛି ୟା ନା କ'ଣ ମୁଁ ବି ଜାଣିନି ଅଛି କିନ୍ତୁ କିଛି ବି ବହୁତ ସୁନ୍ଦରୀଟା ନା କି ନଜର ଲଗେଇବନି ଏବେ ମସଲା କଷା ପିଆଜ ନେଇଯାଇଛି ମାଇଁ କାଟି ସାରିଲେଣି ମୁଁ ପିଆଜ ନେଇଯାଇଛି ଆଉ ମାଇଁ ନିଅ ତେଲ ଗରମ ହେଇନି ଆଉ ତେଲ ଆଉଛି ମୁଁ ଯାଉଛି ନେଇକି ଆସିବି ତୁ ଠିଆ ହେଇଥା କାହିଁକି ମୋ ସହିତ ତେଲ ପଇଲାଣି ଆଉ ଏବେ ପାଲ ପଇଲା ପାଲ କଥା ହେଲା ପାଲ କୋଉଠି ଆଇନି ए भाई तू मोर वीडियो करना କଥା ହେବିନି ପାଲ ପଇଲାଣି ଦେଖିବା ଲାଇନ ପଳେଇଲା ଡିଜେ ଫିଜେ କିଛି ନାହିଁ ଏଇଟା ଆଣିକି କିଛି ଲାଭ ନାହିଁ ଏ ମାଇଁ ଏବେ ବି କାଟା କରି ଚାଲିଛି ପିଆଜ ବହୁତ ଦରକାର ହବ ହେଲା ଆଉ ପେଷ୍ଟ ବି ସଇଲାଣି ହଳଦୀରେ କ'ଣ ହଳଦୀ ନାହିଁ ଅଳ୍ପ ଅଛି ହଳଦୀ ମୁଁ ଦେଇଦେବି ତୁ ଚୁପଚାପ ହେଇକି ଆଉ ମାଇଁ ଆଉ କ'ଣ ନେବି ଚିକେନ ମସଲା ମିଳିଲା ଲୁଣ ନେ ଲଙ୍କା ଗୁଣ୍ଡ ନେ ଚିକେନ ମସଲା ଆଉ ଲଙ୍କା ଗୁଣ୍ଡ ତ ହାତ ଆଉଥିବ ନା ଦେଖ ଲଙ୍କା ଗୁଣ୍ଡ ଆଉ କ'ଣ ଲୁଣ ଲୁଣ ନମକ ରୋଷେଇ କଲାର ହାଲତ ଆଜି କିଛି ଏପରିକା ବିକଜ ଆଜି ସବୁ ଜିନିଷ ହବ ନା ଲୁଣ ଖୋଜିବାକୁ ପିଲାଟିକୁ ଟାଇମ୍ ଲାଗୁଛି ଲୁଣ କାହିଁ ଲୁଣ ମିଳିଲା ଚାଲ ଚାଲ ଲୁଣ ଡବା ଏଇଟା ପ୍ୟାକେଟ ଲୁଣ ଥିବ ସେଇଠି ମୁଁ ଦେଖା ଦઉં ତମେ ଦି ଜଣଙ୍କୁ ଲାଇନ୍ ଆସିଗଲା ବର୍ତ୍ତମାନ ଲାଇନ୍ ଆସିବନି ମୋଏ ହବାରୁ ବଞ୍ଚିଗଲା ମଣିଷ ନା ନା ମଟର ସୁଇଚଟା ଦେଇଦେ ସେ ମାଡ଼ି ଯାଇଛି ଏବେ
ପକ୍ଷୀ ନୁହେଁ ତ। ପେଷ୍ଟ ଆଣିବା ଏ ବାବା ଆସିଗଲେ ବୋଧେ। ବୋଧେ ନା ନା ଛାଡ଼ିଗଲେ। ରେଡି ବର୍ତ୍ତମାନ ଆସ। ରହୁନୁ ମାଡ଼ି ତ ଯିବୁ ଆଉ। ଅଦା ରସୁଣ ପେଷ୍ଟ ମାଇ ତାଙ୍କର କରିବା ବେଷ୍ଟ ଆଉ ମାଇ କାଲ ପିଆଜ ଟା ପାଣି ଗୋଟେ ପାଣି ବୋତଲଟା ନେଇ ଆସ। ଆଉ ଯୌକୁନ ଛାନିଆ ହଉଛି ମୁଁ ଗୋଟେ ପଳଉଛି ଆହୁରି କେତେ ହଁ मेरे पियाज पड़िनी हैया अरे कोई हबु वीडियो कर हाथ गोटे कौन चलिए अबे लुण तो देना ଆଦି କଷା ହେଇଗଲାଣି ଦେଖିପାରୁଛ ମସଲା ତେଲ ଛାଡ଼ିବା ହେଲାଣି। ବହୁ କଷ୍ଟରେ ଚାଲିଛି ରୋଷେଇ। आराम रे चलछि ଆଉ ଏବେ ଚନ୍ଦରା ଆସି ଯୋଗଦାନ ଦେଇ ସାରିଲାଣି। जो चंद्रा भी रामू हाय कह दे। रामू हाय कह दे। रामू हाय कह दे। गाड़ी तो नटी ना फुकु जदे हो जतो इज्जत का भाजी वाला हो जतो एतरा भोजी जा केन हुए कि चुल्ली हम की करछि कहिनु ये बोले ये यात्रा रे फाटी जाई काठ पकई देना लंबा काठ ना खरा जोर हो ना लेयर द स्टार्ट सुना तू मोर कहीं इथे ता मोबाइल कोलु आगे पड़ी नाची ओके दीदू दे पछाड़ व्यू ने लेकिन दी जोड़ मिसी अनेलु सेई मोबाइल रे आदि ना नाचरी तबे के बढ़िया ना सेटा आदि स्प्रे माई ला नाच देबो बढ़िया ना देखी हमारा फोन पे बता 5 টাকা কথা কই हां ये কই যাবা নি আর তো যেমনি করছনি मसाला दे हमें केम दे सकते पप्पू को भोग करे तो भोग गलानी कॉल कर गलानी पर आइले बड़े रोटी कहि दिए रोटी कर दे था ए गप्पू जगे रे खाई की
ପିଆଜ ହେଲାନି ପିଆଜ ପକେଇଲନି ଏ ବକେଟ ଛାଇ ପିଆଜ ମସଲାଟା ମୁଁ ଜାଣିନି ଆରି ମୋବାଇଲ ସେ ସୁଟିଂ କରୁଛି ମୁଁ ନାଚିଲି ଆଉ କୋଉଠି ଏଇ ଗେଟ୍ ପାଖରେ ଆଉ କିଏ କହିଲେ ଯୋଉ ଆର୍ତି କମଳା ସ୍ପ୍ରେ ମାଇଲା କୋଇଠୁ ଗୋଡ଼ ଟିକେ ହଲେଇ ଦେଲି ଆଉ ଆଜି ସିଝିଗଲାଣି ଆଉ ମାଇ ମୋଟା ପିଠା ସିଝିଗଲାଣି ନା ନା ନାଇଁ ରହ ସେ ଠିକ ଅବସ୍ଥାରେ ନାହିଁ ଆସିବନି ଆଉ ମୋର ଆଉ ଦିଥର ହବ ନା 100 ଥର ବର୍ଷକୁ 100 ଥର 100 ଥର ସେଇଠି ଗୋଟେ ସମ୍ପତ୍ତି ସେମିତି କଲେଜଟା ତା ଦେହରେ କେତେ ହେଲା ସେଇଠି ଛୁଆ ଗୋଟେ ଗୋଳା ଉପରଟେ ଦବା ନା ନାଇଁ ଗୋଟେ ଗୋଳା ଗୋଳା ଜଲ୍ଦି ଗୋଳା ବଙ୍ଗଟା ଗୋଳା ବଣ ଭୋଜି ଏଟା ଅନାଟି ଏଟା ନା ଏଟା ରା ଇଫଟା କଣ ଦେଖଉଛୁ no ଏବେ ଆମର କଚୁମ୍ବର ଆରମ୍ଭ ହେଇଗଲାଣି କରିବା ବିରିୟାନୀ ସେପଟେ ବସିଗଲାଣି ଦମ୍ ଏବେ କଚୁମ୍ବର ଫୁଙ୍ଗୁଛି ପ୍ରାୟ ଦହି ଫହି ପକାଇ ଆଉ ରେଡ଼ି ଦହି ପଡ଼ୁଛି ଦେଖିପାରୁଥିବେ ମାଇଁ ଦହି ପକାଉଛନ୍ତି ମାନେ ଦେଶୀ ଦହି ଆଉ ମାମୁଁ ଘରେ ତିଆରି ହୁଏ ମାଇଁ ତିଆରି କରନ୍ତି ନିଜେ ବଢ଼ିଆ ଲାଗିବ ଦହିଟା ଆଉ କଚୁମ୍ବର ରେଡ଼ି ହେବା ଉପରେ ଏବେ ବିରିୟାନୀ ବାହାରିକି ଆଇଲାଣି ଭାରି ବିରିୟାନୀର ଲୁକ୍ ଦେଖିପାରୁଥିବେ ଆପଣ ଲୁକ୍ରୁ ଜାଣିପାରୁଥିବେ ସେ କିଭଳିଆ ହେଇଥିବ ବିରିୟାନୀଟା ପୁରା ସୋ ବ୍ୟୁଟିଫୁଲ୍ ସୋ ଏଲିଗେଣ୍ଟ ଜଷ୍ଟ ଲୁକିଂ ଲାଇକ୍ ୱାଓ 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 ଏବେ ଭୋକ ଭାବରେ ବହୁତ ଜୋର ହେଲାଣି ସେଥିପାଇଁ ବିରିୟାନୀ ବାହାରିଲାଣି ମାନେ ମୋ ପାଇଁ ଫାଷ୍ଟ ଦିଆହେଉଛି ଆଉ ଦେଖିପାରୁଥିବେ ଚିକେନ୍ କେଉଁଭଳି ଭାବରେ ରାଇସ୍ର କଲର୍ଟା ଦେଖିପାରୁଥିବେ ବଢ଼ିଆ ହେଇଛି ଆମେ ସମସ୍ତେ ଏକାଥରେ ବସିବୁ ମାନେ ରାମୁ ମୁଁ ଆଉ ଆଦି ଗୁନୁ କଚୁମ୍ବର ବି ଦେଖିପାରୁଥିବେ ମୋ ପାଟିରୁ ତ ଛାଡ଼ ଆଉ କହି ହେଉନି ମୋଏ ହେଇଯିବ ନହେଲେ ଏବେ ଆମେ ଟିକେ ଖେଳିଦେଲୁ ଯେତିକି ଖାଇବା ଫାଇବା ଏସବୁ ଟିକେ ହଜମ କରିବାକୁ ଆଉ ଗୁନୁ ତ ଖାଲି ହାରୁଥାଏ ତା ଛଡ଼ା ଆଉ କିଛି ନାହିଁ ମୁଁ ଖାଲି ଜିତୁଥାଏ ସେ ଦେଖ ସର୍ଭିସ୍ କରିପାରିବନି
ଦେଖୁଛନ୍ତି କେମିତି ସର୍ଭିସ୍ କରୁଛି। ଖେଳ ଫେଳ କିଛି ନାହିଁ। ହାମଲା ହବ ଏବେ ଚିକେନ୍ ଉପରେ। ଚିକେନ୍ କାନ୍ଦିବ ଆଜି ନୂଆ ବର୍ଷରେ। ଚିକେନ୍ କାନ୍ଦିବ। ଚିକେନ୍ କଚୁମ୍ବର ଏକାଥରେ ଦାବିକି ଏକାଥରେ ପେଟ ନାକ ଯାଏ ଖାଇବୁ। କିଏ କେତେ ପିସ୍ ଖାଇପାରୁଛି ପ୍ରାପ୍ତି ଅଛି, ଅଫର୍ ଅଛି। କିଏ କେତେଟା ଖାଇପାରୁଛି ପ୍ଲେଟ୍। ମୁଁ ଆରମ୍ଭ କରିଦେଲି। ସତରେ ଭାଇ ବହୁତ ଟେଷ୍ଟ ହେଇଥିଲା। ବିଶ୍ୱାସ କରିପାରିବେନି। ଯାହା ବି ହେଲେ ମାଇଙ୍କ ହାତ ରନ୍ଧା ଅଲଗା ପ୍ରକାର। So beautiful, so elegant, just looking like a wow. It's like a moy moy. ଖା ଖା ତାପରେ ଖାଇବା ଅଧା ହେଲା ବେଳକୁ ଆଇଲା ଆମର କ'ଣ ଏଇଟା ପାମ୍ପଡ଼ ଆଇଲା। ମୋର ଦେଖିପାରୁଥିବେ ମୋ ବିରିୟାନୀ ଅଧା ସରିଲାଣି। ତାପରେ ପାମ୍ପଡ଼ ଆଇଲା। ସମସ୍ତେ ପାମ୍ପଡ଼ ଦିଆହେବ। ଲାଷ୍ଟ ଆମେ ଥଣ୍ଡା ପିଇଲି। ଖାଇବା ପିଇବା ସାରି ଥଣ୍ଡା ପିଇ ଦେଇକି ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହବ ନେକ୍ସଟ ଭିଡ଼ିଓ। ଟାଟା ବାଏ ବାଏ ଗୁଡ୍ ବାଏ।